ଆଜି ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପ୍ରତିବର୍ଷ ଭଳି ଘୋଷଯାତ୍ରା ହୁଏ, କିନ୍ତୁ ଗତ ବର୍ଷ ଏବଂ ଚଳିତ ବର୍ଷ ବିନା ଭକ୍ତରେ ନୀତିକାନ୍ତି ହେଉଛି। କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର, କେବଳ ସେଠି ନୀତିକାନ୍ତି ସମ୍ପନ୍ନ ହେଉଛି, ଘୋଷଯାତ୍ରା ହେଉନି, ଯେଉଁ ରଥ ଟଣା ହେଉନି। ପୁରୀରେ ବି କେବଳ ରଥ ଟଣା ହେଉଛି କିନ୍ତୁ ବିନା ଭକ୍ତରେ। ଆମେ ବର୍ତ୍ତମାନ ଅଛୁ ଜଗତସିଂହ ଜିଲ୍ଲା ଏରସମା ବ୍ଲକ ସରପନ୍ତ୍ର ଯେଉଁ ଅଛି ଜଗନ୍ନାଥ ମନ୍ଦିର ସେଠି ଅଛୁ। ଏଠି ମଧ୍ୟ ଭକ୍ତ ଶୂନ୍ୟ ଦେଖିବାକୁ ମିଳିଛି, କେହି ହେଲେ ଭକ୍ତ ନାହାନ୍ତି। କେବଳ ଯିଏ ଅଛନ୍ତି ମନ୍ଦିରର ଟ୍ରଷ୍ଟର ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ଯେଉଁମାନେ ସେବାୟତ ଅଛନ୍ତି ବା ନନା ଯେଉଁମାନେ ଅଛନ୍ତି ସେମାନେ କେବଳ ଅଛନ୍ତି। ଆଜି ସକାଳୁ ସେମାନେ ନୀତିକାନ୍ତି ଆରମ୍ଭ କରିଛନ୍ତି ଏବଂ 12ଟା ସୁଦ୍ଧା ତାଙ୍କର ନୀତିକାନ୍ତି ସବୁ ସମାପନ ହେବ। ଆମେ ବର୍ତ୍ତମାନ ଯାହା କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଦୃଶ୍ୟ ଜଗନ୍ନାଥଙ୍କର କେମିତି ନୀତିକାନ୍ତି ହେଉଛି ଏବଂ ଲୋକମାନେ ବିନା ଜନଶୂନ୍ୟରେ ହେଉଛି ଏବଂ କେବଳ ମନ୍ଦିରର ଯିଏ ଅଛନ୍ତି ଟ୍ରଷ୍ଟ ଏବଂ ସେବାୟତମାନେ ସେମାନେ ହିଁ କେବଳ ମନ୍ଦିର ପରିସର ଭିତରେ ଅଛନ୍ତି ଏବଂ ଅନ୍ୟମାନେ କେହି ଭକ୍ତ ଏଠିକି ଆସିନାହାନ୍ତି। ଯାହା ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିକି ସମସ୍ତେ ଚଳୁଛନ୍ତି। ଯାହା ଆମେ ସମ୍ପୂର୍ଣ୍ଣ ସିଧାସଳଖ ଆମେ କଥା ହେବା ତାଙ୍କର ଯିଏ ଅଛନ୍ତି ଯିଏ ଏଠି ସେବାୟତ ଅଛନ୍ତି ବା ଯିଏ ନନା ଅଛନ୍ତି ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଆଜି ଯେଉଁ ନୀତିକାନ୍ତି କେତେବେଳେ ଆରମ୍ଭ ହେଲା ଏବଂ କ'ଣ କ'ଣ ସବୁ ନୀତିକାନ୍ତି ରହିଛି? ଆମେ ଅଛନ୍ତି ଯିଏ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି ମୁଖ୍ୟ ପୂଜକ ଯିଏ ଅଛନ୍ତି ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ? ଶିବଚରଣ ପରେ ଆପଣ ମୁଖ୍ୟ ପୂଜକ ଅଛନ୍ତି। କେମିତି ରହିଛି ଆଜି ଯେଉଁ ଆଜି ଯେଉଁ ନୀତିକାନ୍ତି ହେଉଛି କେମିତି କ'ଣ ରହିଛି? ପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ତ ଆଜି ଏଇ ଆରୋପ ମଣ୍ଡପରେ ଯାହା ହେବ ରଥ ତ ଯିବନି, ଏଇ ଆରୋପ ମଣ୍ଡପରେ ଠାକୁରଙ୍କର ଯାହା ଜୈବିକ ଆଜି ନୀତି ସବୁ ଆରୋପ ମଣ୍ଡପରେ କରାଯିବ। ନୀତି କେତେବେଳେ ଆରମ୍ଭ ହେଲା? ପ୍ରଥମ ନୀତି ସକାଳ 4ଟା ପ୍ରଥମ ନୀତି କ'ଣ ରହିଥିଲା? ଠାକୁରଙ୍କର ଅବକାଶ ସ୍ନାନ ନୀତି ସବୁ ସରିଲା ପରେ ତାଙ୍କର ଯେପରି ଭୋଗ ଭଲ ମନ୍ଦ ସରିଲାଣି, ବର୍ତ୍ତମାନେ ଆଉ ଘଣ୍ଟା ଟାଇମ୍ ପରେ ଠାକୁରଙ୍କର ବରଭୋଗ ହୋଇଛି, ଠାକୁର ବର୍ତ୍ତମାନେ ଆରୋପ ମଣ୍ଡପରେ। ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ଯୋଗୁଁ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ଦୂରତା ରହିଯାଇଛି, ସେ ବିଷୟରେ ଆପଣ କ'ଣ କହିବେ? କ'ଣ କରିବା, କରୋନା ଠାକୁରଙ୍କର ସେ ତ ସେ ପ୍ରଭୁ ଜାଣିଛନ୍ତି, ସେ ତାଙ୍କର କରୁଛନ୍ତି କ'ଣ କରୋନା କ'ଣ କେମିତି ତାକୁ ଦୂର କରିବେ, ଏ ବିଷୟ କେମିତି କରୋନାରୁ ମୁକ୍ତ ହେବ ସେ ପ୍ରଭୁ ହିଁ ଜାଣନ୍ତି। ଯାହା ମାନେ ମନ୍ଦିରର ମୁଖ୍ୟ ପୂଜକ କହୁଥିଲେ ଯେ କରୋନା ମହାମାରୀ ପାଇଁ ଲୋକମାନଙ୍କ ମଧ୍ୟରେ ଲୋକ ଭଗବାନଙ୍କ ମଧ୍ୟରେ ଦୂରତା ରହିଛି ଏବଂ ଆମେ ଯାହା ସବୁ ନୀତିକାନ୍ତ ଅଛି ଭଗବାନଙ୍କର ତାଙ୍କର ସବୁ ନୀତିକାନ୍ତି କରିଛୁ ଏବଂ ଆଉ ଘଣ୍ଟାଟେ ମଧ୍ୟରେ ପ୍ରାୟ ସବୁ ନୀତିକାନ୍ତି ସରିଯିବ ଏବଂ କେବଳ ବିନା ଭକ୍ତରେ ସେମାନେ ଯାହା ତାଙ୍କର ନୀତି ଅଛି ଏବଂ ରଥ ଯେଉଁ ତାଙ୍କ ଯାହା ସବୁ ନିୟମ ଅଛି ତାହା ସବୁ ମାନିବେ। ଆଉ ମଧ୍ୟ ଆମର ଆଉ ଜଣେ ପୂଜକ ଅଛନ୍ତି ମନ୍ଦିରର, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ ଯେଉଁ ନୀତିକାନ୍ତି ହୋଇଛି ଆଉ କେତେଟା ନୀତି ସରିଲାଣି ଆଉ କେତେଟା ନୀତି ଅଛି ତାଙ୍କୁ ପଚାରି ବୁଝିବା। ଆଜ୍ଞା ଅଗଷ୍ଟ ନ୍ୟୁଜ୍କୁ ସ୍ୱାଗତ। କ'ଣ ରହିଛି ନୀତିକାନ୍ତି, କେତେଟା ସରିଲାଣି ଆଉ କେତେ ନୀତିକାନ୍ତି ରହିବ? ଠାକୁରଙ୍କର ସକାଳ ଦୀପ ସରିଲା ପରେ ପ୍ରଭୁଙ୍କର ଅବକାଶ ନୀତି ହେବ, ଆଉ ଅଧଘଣ୍ଟାଏ ପରେ କି ଘଣ୍ଟାଏ ପରେ ପ୍ରଭୁଙ୍କର ବଡ଼ ଭୋଗ ଲାଗିବ। ପ୍ରଭୁ ଛେରାପରା ହୋଇକିରି ଆଡ଼ପ ମଣ୍ଡପକୁ ଯିବେ ଏବଂ ଯେହେତୁ ରଥ ନାହିଁ ସେହି ଆଡ଼ପ ମଣ୍ଡପ ପ୍ରତିଷ୍ଠା କର୍ମ କରାଯିବ, ବ୍ରାହ୍ମଣମାନଙ୍କ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯିବ ଏବଂ ଦୈତାପତିମାନଙ୍କ ଦ୍ୱାରା ଠାକୁରଙ୍କୁ ଆଡ଼ପ ମଣ୍ଡପକୁ ନିଆଯିବ। ସେଠି ତାଙ୍କର ନୀତି ନିୟମ ଯାହା ଅଛି ବର୍ତ୍ତମାନ ସୁଦ୍ଧା କେତେଟା ନୀତି ସରିଲାଣି ଆଉ କେତେ ସମୟ ଭିତରେ ସବୁ ନୀତିକାନ୍ତି ସରିଯିବ? ଏବେ ପ୍ରଭୁଙ୍କ 4ଟି ନୀତି ସରିଛନ୍ତି, ଆହୁରି 6ଟି ନୀତି ବାକି ଅଛନ୍ତି। 6ଟା ନୀତି ପ୍ରଭୁ ଆଡ଼ପ ମଣ୍ଡପକୁ ଯିବା ପୂର୍ବରୁ 2 ନୀତି ହେବ, ଆଡ଼ପ ମଣ୍ଡପ ନିଜେ କଲେ ଆହୁରି 4 ନୀତି ହେବ। ବର୍ତ୍ତମାନ ଭକ୍ତ ଆଉ ଭକ୍ତ ଶୂନ୍ୟ ଏଠି, ଆଉ କେବଳ ଯେ ମନ୍ଦିରର ପୂଜକ ଆଉ ଯେ ଟ୍ରଷ୍ଟ ସଦସ୍ୟ ଅଛନ୍ତି କେବଳ ସେମାନେ ହିଁ ଅଛନ୍ତି। ବିଶ୍ୱ ମହାମାରୀ କରୋନାର ମାନେ ରକ୍ଷା ପାଇବା ପାଇଁ ଆପଣ କ'ଣ କହିବେ? ସେ ପ୍ରଭୁଙ୍କର ଇଚ୍ଛା, ନେଲାବାଲା ସିଏ, ନେଲାବାଲା ସିଏ, ତେଣୁ ଇଏ ବିଶ୍ୱକୁ ଯେଉଁ ଦୁଃଖ ସେ ଦେଇଛନ୍ତି ଆମେ ସମସ୍ତେ ଆର୍ତ୍ତତ୍ରାଣ ହିସାବରେ ଆର୍ତ୍ତସ୍ୱରରେ ସମସ୍ତେ ଏକସ୍ୱରରେ କହିବା ଇଏ ବିଶ୍ୱରୁ କରୋନା ଦୂର ହେଉ। ସମସ୍ତେ ପ୍ରଭୁଙ୍କୁ ଯେମିତି ଦର୍ଶନ କରୁଥିଲେ, ଭାବ ବିନୋଦିଆ ଠାକୁର ସିଏ, ଭାବର ଭକ୍ତ, ଭକ୍ତ ବର୍ଷଣ ହରି, ତେଣୁ ସମସ୍ତଙ୍କୁ ସେ ଇଏ କରୋନାରୁ ମୁକ୍ତ କରନ୍ତୁ। ସମସ୍ତେ ଏକ ମନ ଏକ ପ୍ରାଣରେ ସେ ପ୍ରଭୁଙ୍କୁ ନିବେଦନ କରୁଛୁ, ପ୍ରଭୁଙ୍କ ଦୟାରୁ କରୋନା ଦୂର ହେଉ। ସମସ୍ତେ ସୁଖରେ କାଳତିପାତ କରନ୍ତୁ, ପ୍ରଭୁଙ୍କର ମହିମା ପ୍ରକାଶ ହେଉ ବୋଲି ଆନନ୍ଦେ କବାର ହରି। ଯାହା ସେ କହୁଥିଲେ ଯିଏ ପୂଜକ ଅଛନ୍ତି ଯେ 4ଟି ନୀତି ସରିଛି, ଆହୁରି 6ଟି ନୀତି ହେବ, ଆଡ଼ପ ମଣ୍ଡପ ପାଖକୁ ଯିବା ବେଳକୁ ଆଉ 2ଟି ନୀତି ସରିବ, ତାପରେ ଆଉ 4ଟି ନୀତି ହେବ, ପ୍ରାୟ 1-2 ସୁଦ୍ଧା ଯାହା ସବୁ ନୀତି ଅଛି ତାଙ୍କର ସବୁ ହେବ ନୀତି। ଆଉ ଚଳିତ ଥର କରୋନାର ଗାଇଡ଼ଲାଇନ୍ ମାନି ମାସ୍କ ସାନିଟାଇଜର୍ ଯାହା ସବୁ ନିୟମ ଅଛି ସେମାନେ ସବୁ ପାଳନ କରି ତାଙ୍କର ନୀତିକାନ୍ତି କରୁଛନ୍ତି।
କିନ୍ତୁ ଏଠି ଭକ୍ତ ଶୂନ୍ୟ ଦେଖାଯାଇଛି। ଗତ ବର୍ଷ ମଧ୍ୟ ଲୋକମାନେ ଏଠି କେହି ଆସିନଥିଲେ, ଯାହା ସରକାରଙ୍କ ନିୟମ ଥିଲା ଯେ କେବଳ ସମସ୍ତେ ରହିବେ ଲୋକମାନେ, ଆଉ ଅନ୍ୟମାନେ କେହି ରହିବେନି, କେବଳ ଯିଏ ସଦସ୍ୟ ଅଛନ୍ତି ଏବଂ ମନ୍ଦିରର ଯିଏ ଟ୍ରଷ୍ଟି ଅଛନ୍ତି ସେମାନେ ହିଁ ରହିବେ। ଯାହା ସବୁ ଆମେ ଦେଖୁଥିଲେ ଯେ ଲୋକମାନେ ବିନା ଭକ୍ତରେ ଚାଲିଛି, ନିଶ୍ଚିତ ଭାବେ ବିଶ୍ୱ ମହାମାରୀ କରୋନା ଯେପର୍ଯ୍ୟନ୍ତ ଦୂରେଇ ନଯାଉଛି, ସେମାନେ ଲୋକମାନେ ଘରେ ରହିକରି ଟିଭି ମାଧ୍ୟମରେ ଯାହା ଦେଖୁଛନ୍ତି ଦେଖିବେ ରଥଯାତ୍ରାର ସିଧା ପ୍ରସାରଣ ଦେଖିଥିବେ। କିନ୍ତୁ ଆଉଥରେ ଆମେ ଅନୁରୋଧ କରିବୁ ଯେ ଲୋକମାନେ ନଯାଆନ୍ତୁ, ଯେଉଁଠି ଅଛି ସବୁ ମନ୍ଦିର ସେଠି ନଯାଆନ୍ତୁ, କେବଳ ଘରେ ରହିକରି ସେମାନେ ଦେଖନ୍ତୁ, ଟିଭିରେ ଦେଖନ୍ତୁ। ଏରସମ ବିଶ୍ୱଜିତ ବରାଳ, ଅର୍ଗସ ନ୍ୟୁଜ୍।